ମୌସୁମୀ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ଚାରିଆଡ଼େ ସବୁଜିମା ଭରା ସୁନ୍ଦର ମନୋରମା ଦୃଶ୍ୟ। ବର୍ଷା ଋତୁରେ ଶ୍ରାବଣ ମାସ ପଡ଼ିଥାଏ। 22 ଜୁଲାଇ 2024 ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ଶ୍ରାବଣ ମାସ ଭଗବାନ ଶିବଙ୍କ ପାଇଁ ଉତ୍ସର୍ଗୀକୃତ ହେଲେ ଏହି ସମୟରେ ଶନି ମହାରାଜଙ୍କ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ବର୍ଷା ଋତୁରେ ଆପଣ ଛୋଟ ପଦକ୍ଷେପ ସହିତ ଶନିଦେବଙ୍କୁ ଖୁବ୍ କରିପାରିବେ। ଶନିଦେବଙ୍କୁ ଖୁସି ରଖି କରିପାରିବାକୁ ବର୍ଷା ଋତୁରେ ଏହି କିଛି ଜିନିଷ ଦାନ କରିବା ଉଚିତ। କଳା ଜିନିଷ ଦାନ। ଶନିଦେବ କଳା ରଙ୍ଗ ସହିତ ଜଡ଼ିତ ବା ଏକା ରହିବା ଭୁଲ ହେବ ନାହିଁ ଯେ ଶନିଙ୍କ ପ୍ରିୟ ରଙ୍ଗ କଳା। ଏଭଳି ପରିସ୍ଥିତିରେ ଶନିଦେବଙ୍କୁ ଖୁସି କରିବା ପାଇଁ ଆପଣ ଗରିବ ଏବଂ ଅସହାୟ ଲୋକଙ୍କୁ କଳା ରଙ୍ଗର ଜିନିଷ ଦାନ କରିବେ। ଛତା ଦାନ। ସାଧାରଣତଃ ବର୍ଷା ଋତୁରେ ବର୍ଷା ଲାଗି ରହିଥାଏ। ବିଶେଷ କରି ପରିଶ୍ରମୀ ଏବଂ ଗରିବ ଶ୍ରେଣୀର ଲୋକମାନେ ଏହି ସମୟରେ ଅସୁବିଧା ସମ୍ମୁଖୀନ ହୁଅନ୍ତି। ତେଣୁ ଏହି ସମୟରେ ଆପଣ ଏକ କଳା ରଙ୍ଗର ଛତା ଦାନ କରିପାରିବେ। ଏପରି କରିବା ଦ୍ୱାରା ଭଗବାନ ଶନିଙ୍କ କୃପା ଲାଭ ମିଳିଥାଏ। ଜୋତା ଏବଂ ଚପଲ ଦାନ। ବର୍ଷା ଋତୁରେ ଗରିବ ଲୋକଙ୍କୁ କଳା ରଙ୍ଗର ଜୋତା ଏବଂ ଚପଲ ଦାନ କରିବା ଦ୍ୱାରା ମଧ୍ୟ ଶନିଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କୁକୁର ବା ଜୀବଜନ୍ତୁଙ୍କୁ ଖାଦ୍ୟ। ବର୍ଷା ଋତୁରେ କୁକୁର ଏବଂ ଜୀବଜନ୍ତୁଙ୍କୁ ଖାଦ୍ୟ ମିଳିବାରେ ଅସୁବିଧା ହୋଇଥାଏ। ବର୍ଷା ଦିନରେ ସେମାନଙ୍କୁ ଖାଦ୍ୟ ଦେବା ଉଚିତ। ବିଶ୍ୱାସ ରଖିଛି ଯେ କଳା କୁକୁରମାନେ ସେବା କଲେ ଶନିଦେବ ପ୍ରସନ୍ନ ହୁଅନ୍ତି। କଳା ଡାଲି। ଶନିବାର ଦିନ କଳା ଡାଲି ଦାନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଶନି ମହାଦଶା କଷ୍ଟ ଭୋଗିବାକୁ ପଡ଼ିବ ନାହିଁ।